ଓମ୍ ଶାନ୍ତି। 23 ସେପ୍ଟେମ୍ବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନ ଭିତରେ ରାତି ଦିନ ବାବା ବାବା ସ୍ମରଣ ଚାଲିଥାଉ, ତେବେ ଅପାର ଖୁସି ରହିବ। ବୁଦ୍ଧିରେ ରହିବ, ବାବା ଆମକୁ କୁବେରର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ମନ ଭିତରେ ରାତି ଦିନ ବାବା ବାବା ସ୍ମରଣ ଚାଲିଥାଉ, ତେବେ ଅପାର ଖୁସି ରହିବ। ବୁଦ୍ଧିରେ ରହିବ, ବାବା ଆମକୁ କୁବେରର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ପ୍ରଶ୍ନ: ବାବା କେଉଁ ପିଲାମାନଙ୍କୁ ଅନେଷ୍ଟଫୁଲ ଅର୍ଥାତ୍ ସଚୋଟ ସନ୍ତାନ ବୋଲି କହୁଛନ୍ତି? ସେମାନଙ୍କର ଲକ୍ଷଣ ଶୁଣାଅ। ବାବା କେଉଁ ପିଲାମାନଙ୍କୁ ଅନେଷ୍ଟଫୁଲ ଅର୍ଥାତ୍ ସଚୋଟ ସନ୍ତାନ ବୋଲି କହୁଛନ୍ତି? ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର: ଅନେଷ୍ଟଫୁଲ ସେହିମାନେ ଅଟନ୍ତି, ଯେଉଁମାନେ କେବେ ବି ମାୟାର ବଶୀଭୂତ ହୁଅନ୍ତି ନାହିଁ, ମାୟାର ଖିଟପିଟରେ ଆସନ୍ତି ନାହିଁ। ଏହିଭଳି ସଚୋଟ ସନ୍ତାନମାନେ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ଆଗକୁ ବଢ଼ିବାର ପୁରୁଷାର୍ଥ କରିଥାନ୍ତି। ସେମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯିବାର ଲକ୍ଷ୍ୟ ରଖିଥାନ୍ତି। ନିଜର ଅବଗୁଣକୁ ବାହାର କରିବା ପାଇଁ ସର୍ବଦା ପୁରୁଷାର୍ଥ କରୁଥାନ୍ତି। ସେମାନେ ଅନ୍ୟମାନଙ୍କର ଅବଗୁଣକୁ ଦେଖନ୍ତି ନାହିଁ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ସିଏ ହେଲେ ଆତ୍ମିକ ପିତା, କାହିଁକି ନା ଶିବ ତ ପରମ ଆତ୍ମା ଅଟନ୍ତି ନା। ବାବା ତ ପ୍ରତିଦିନ ନୂଆ ନୂଆ କଥା ବୁଝାଉଛନ୍ତି। ଗୀତା ଶୁଣାଇଲା ବାଲା ସନ୍ନ୍ୟାସୀ ଆଦି ବହୁତ ଅଛନ୍ତି। ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ବାବା ଶବ୍ଦ କେବେ ବି ସେମାନଙ୍କ ମୁଖରୁ ବାହାରି ପାରିବ ନାହିଁ। ଏହି ଶବ୍ଦ ହେଉଛି ଗୃହସ୍ଥ ମାର୍ଗର ମନୁଷ୍ୟମାନଙ୍କ ପାଇଁ। ସେମାନେ ତ ନିବୃତ୍ତି ମାର୍ଗୀ। ସେମାନେ କେବଳ ବ୍ରହ୍ମଙ୍କୁ ହିଁ ମନେ ପକାଇଥାନ୍ତି। ମୁଖ ଦ୍ୱାରା ସେମାନେ କେବେ ବି ଶିବ ବାବା ବୋଲି କହିବେ ନାହିଁ। ଏକଥା ତୁମେ ଚାହିଁଲେ ପରୀକ୍ଷା କରି ଦେଖିପାରିବ। ଧରିନିଅ, ବଡ଼ ବଡ଼ ବିଦ୍ୱାନ ସନ୍ନ୍ୟାସୀ ଚିନ୍ମୟାନନ୍ଦ ଆଦି ଗୀତା ଶୁଣାଉଛନ୍ତି। ଏପରି ନୁହେଁ ଯେ ସେମାନେ ଗୀତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଭାବି ତାଙ୍କ ସହିତ ଯୋଗ ଲଗାଇ ପାରିବେ ନା। ତେଣୁ ସେମାନେ ବ୍ରହ୍ମ ସହିତ ଯୋଗ ଲଗାଉଥିବା ବ୍ରହ୍ମଜ୍ଞାନୀ ବା ତତ୍ତ୍ୱଜ୍ଞାନୀ ଅଟନ୍ତି। କୃଷ୍ଣଙ୍କୁ କେବେ କେହି ବାବା ବୋଲି କହିବେ, ଏହା ହୋଇପାରିବ ନାହିଁ। ଶ୍ରୀକୃଷ୍ଣ ଗୀତା ଶୁଣାଉଥିବା ବାବା ତ ନୁହନ୍ତି ନା। ଶିବଙ୍କୁ ସମସ୍ତେ ବାବା ବୋଲି କହୁଛନ୍ତି, କାହିଁକି ନା ସିଏ ସବୁ ଆତ୍ମାମାନଙ୍କର ପିତା। ପରମପିତା ପରମାତ୍ମା କହି ସବୁ ଆତ୍ମାମାନେ ତାଙ୍କୁ ଡାକୁଛନ୍ତି। ସିଏ ହେଉଛନ୍ତି ସୁପ୍ରିମ, ପରମ, କାରଣ ସିଏ ପରମଧାମ ନିବାସୀ। ତୁମେ ମଧ୍ୟ ସମସ୍ତେ ପରମ ଧାମରେ ରହୁଛ, କିନ୍ତୁ ତାଙ୍କୁ ପରମ ଆତ୍ମା ବୋଲି କୁହାଯାଉଛି। ସିଏ କେବେ ପୁନର୍ଜନ୍ମରେ ଆସୁନାହାନ୍ତି। ସିଏ ନିଜେ କହୁଛନ୍ତି, ମୋର ଜନ୍ମ ଦିବ୍ୟ, ଅଲୌକିକ। ଏହିଭଳି ରଥରେ ପ୍ରବେଶ କରି ବିଶ୍ୱର ମାଲିକ ହେବାର ଯୁକ୍ତି ବତାଇବେ, ଏପରି ଆଉ କେହି କରିପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ମୁଁ ଯିଏ ଯେଉଁପରି, ମୋତେ କେହି ବି ଜାଣିନାହାନ୍ତି। ମୁଁ ଯେତେବେଳେ ନିଜର ପରିଚୟ ଦିଏ, ମୋତେ ସେତେବେଳେ ହିଁ ଜାଣିପାରନ୍ତି। ଯେଉଁମାନେ ଏହି ବ୍ରହ୍ମ ଅଥବା ତତ୍ତ୍ୱକୁ ଭଗବାନ ବୋଲି ମାନୁଛନ୍ତି, ସେମାନେ ପୁଣି କୃଷ୍ଣଙ୍କୁ ନିଜର ପିତା ବୋଲି କିପରି ମାନିବେ? ଆତ୍ମା ମାନେ ତ ସମସ୍ତେ ମୋର ସନ୍ତାନ ନା, ତେବେ କୃଷ୍ଣକୁ ସମସ୍ତେ ପିତା ବୋଲି କିପରି କହିବେ? କ'ଣ ଏପରି କହିବେ କି କୃଷ୍ଣ ସମସ୍ତଙ୍କର ପିତା, ଆମେ ସବୁ ପରସ୍ପର ଭାଇ ଭାଇ? ଏପରି ବି ନୁହେଁ ଯେ କୃଷ୍ଣ ସର୍ବବ୍ୟାପୀ। ସମସ୍ତେ କ'ଣ କୃଷ୍ଣ ହୋଇପାରିବେ କି? ଯଦି ସମସ୍ତେ କୃଷ୍ଣ ହୋଇଯିବେ, ତେବେ ତାଙ୍କର ପିତା ମଧ୍ୟ ଥିବା ଦରକାର। ମନୁଷ୍ୟମାନେ ବହୁତ କଥା ଭୁଲି ଯାଇଛନ୍ତି। ବାବାଙ୍କୁ ଜାଣି ନାହାନ୍ତି, ତେଣୁ କହୁଛନ୍ତି, ମୋତେ କୋଟିକରେ କେହି ଜଣେ ଜଣେ ଜାଣୁଛନ୍ତି। କୃଷ୍ଣକୁ ତ କେହି ବି ଜାଣିପାରିବେ। ବିଦେଶୀମାନେ ମଧ୍ୟ ତାଙ୍କୁ ଜାଣିଛନ୍ତି। ଲର୍ଡ କୃଷ୍ଣ ବୋଲି କହୁଛନ୍ତି ନା। ଏହାର ଚିତ୍ର ମଧ୍ୟ ଅଛି, କିନ୍ତୁ ବାସ୍ତବ ଚିତ୍ର ନାହିଁ। ଭାରତବାସୀଙ୍କ ଠାରୁ ଶୁଣୁଛନ୍ତି, ତାଙ୍କର ପୂଜା ବହୁତ ହେଉଛି। ତେଣୁ ଗୀତାରେ ଲେଖି ଦେଇଛନ୍ତି, କୃଷ୍ଣ ଭଗବାନ ଉବାଚ। ତେବେ ଭଗବାନଙ୍କୁ କ'ଣ ଲର୍ଡ ବୋଲି କୁହାଯାଏ କି? ଲର୍ଡ କୃଷ୍ଣ ବୋଲି କୁହାଯାଏ ନା। ଲର୍ଡର ଉପାଧି ବାସ୍ତବରେ ବଡ଼ ଲୋକମାନଙ୍କୁ ମିଳିଥାଏ, କିନ୍ତୁ ଏହି ଉପାଧି ତ ଏବେ ସମସ୍ତଙ୍କୁ ଦେଉଛନ୍ତି। ଏହାକୁ ହିଁ କୁହାଯାଉଛି ଅନ୍ଧେରେ ନଗରୀ। ଯେକୌଣସି ପତିତ ମନୁଷ୍ୟକୁ ଲର୍ଡ ବୋଲି କହିଦେଉଛନ୍ତି। କେଉଁଠି ଆଜିର ଏହି ପତିତ ମନୁଷ୍ୟ ଏବଂ କେଉଁଠି ଶିବ ବା ଶ୍ରୀକୃଷ୍ଣ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ଜ୍ଞାନ ଦେଉଛି, ତାହା ପୁଣି ଲୁପ୍ତ ହୋଇଯାଉଛି। ମୁଁ ହିଁ ଆସି ନୂଆ ଦୁନିଆ ସ୍ଥାପନ କରୁଛି। ଜ୍ଞାନ ମଧ୍ୟ ମୁଁ ବର୍ତ୍ତମାନ ହିଁ ଦେଉଛି। ମୁଁ ଜ୍ଞାନ ଦେଲେ ହିଁ ପିଲାମାନେ ଶୁଣିବେ। ମୋ ବିନା ଏହି ଜ୍ଞାନ ଆଉ କେହି ଶୁଣାଇ ପାରିବେ ନାହିଁ। କାରଣ କେହି ଜାଣି ହିଁ ନାହାନ୍ତି। କ'ଣ ସନ୍ନ୍ୟାସୀମାନେ ଶିବ ବାବାଙ୍କୁ ମନେ ପକାଇ ପାରିବେ? ସେମାନେ କହି ମଧ୍ୟ ପାରିବେ ନାହିଁ ଯେ ନିରାକାର ଈଶ୍ୱରଙ୍କୁ ମନେ ପକାଅ। ଏକଥା କେବେ ଶୁଣିଛ? ବହୁତ ପାଠଶାଠ ପଢ଼ିଥିବା ପିଲାମାନେ ମଧ୍ୟ ବୁଝୁନାହାନ୍ତି। ଏବେ ବାବା ବୁଝାଉଛନ୍ତି କୃଷ୍ଣ ଭଗବାନ ନୁହନ୍ତି। ମନୁଷ୍ୟମାନେ ତ ତାଙ୍କୁ ହିଁ ଭଗବାନ ବୋଲି କହୁଛନ୍ତି। କେତେ ଫରକ ରହିଛି। ବାବା ତ ପିଲାମାନଙ୍କୁ ବସି ରାଜଯୋଗର ପାଠ ପଢ଼ାଉଛନ୍ତି। ତେଣୁ ସିଏ ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ଶିବ ବାବା ସମସ୍ତଙ୍କୁ ବସି ବୁଝାଉଛନ୍ତି। ନ ବୁଝିବା କାରଣରୁ ତ୍ରିମୂର୍ତ୍ତି ଚିତ୍ରରେ ଶିବଙ୍କୁ ରଖୁନାହାନ୍ତି, ବ୍ରହ୍ମାକୁ ରଖୁଛନ୍ତି, ଯାହାଙ୍କୁ ପ୍ରଜାପିତା ବ୍ରହ୍ମା ବୋଲି କହୁଛନ୍ତି, ଯିଏକି ପ୍ରଜା ରଚନା କରୁଛନ୍ତି। କିନ୍ତୁ ତାଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ଭଗବାନ କେବେ ପ୍ରଜା ରଚନା କରନ୍ତି ନାହିଁ। ସବୁ ଆତ୍ମାମାନେ ତ ଭଗବାନଙ୍କର ସନ୍ତାନ ଅଟନ୍ତି। ପୁଣି କାହା ଦ୍ୱାରା ପ୍ରଜା ରଚନା କରୁଛନ୍ତି? ତୁମକୁ କିଏ ପୋଷ୍ୟ କରୁଛନ୍ତି? ବ୍ରହ୍ମାଙ୍କ ଦ୍ୱାରା ବାବା ପୋଷ୍ୟ କରିଛନ୍ତି। ଯେବେ ବ୍ରାହ୍ମଣ ହେବ ତେବେ ଯାଇ ଦେବତା ହେବ ନା। ଏହି କଥା ତ ତୁମେମାନେ କେବେ ଶୁଣିନାହଁ। ପ୍ରଜାପିତାଙ୍କର ମଧ୍ୟ ନିଶ୍ଚିତ ଭାବରେ ପାର୍ଟ ରହିଛି। ଅଭିନୟ ଦରକାର ନା, ନଚେତ ଏତେ ପ୍ରଜା କେଉଁଠାରୁ ଆସିବେ? ଦୈହିକ ବଂଶାବଳୀ ତ ହୋଇପାରିବେ ନାହିଁ। ଦୈହିକ ବଂଶାବଳୀ ବ୍ରାହ୍ମଣ କୁହନ୍ତି, ଆମର ସାଙ୍ଗିଆ ବ୍ରାହ୍ମଣ। ନାମ ତ ସମସ୍ତଙ୍କର ଅଲଗା ଅଲଗା ରହିଛି। ପ୍ରଜାପିତା ବ୍ରହ୍ମା ବୋଲି ସେତେବେଳେ କହୁଛନ୍ତି, ଯେତେବେଳେ ଶିବ ବାବା ଏହାଙ୍କର ଶରୀରରେ ପ୍ରବେଶ କରୁଛନ୍ତି। ତେବେ ଏହା ନୂଆ କଥା ନା। ବାବା ନିଜେ କହୁଛନ୍ତି, ମୋତେ କେହି ଜାଣିନାହାନ୍ତି। ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ମୁନି ଋଷି ସବୁ ନେତି ନେତି କହି ଆସୁଛନ୍ତି। ସେମାନେ ନା ପରମାତ୍ମାକୁ ନା ପରମାତ୍ମାଙ୍କର ରଚନାକୁ ଜାଣିଛନ୍ତି। ବାବା କହୁଛନ୍ତି, ଯେତେବେଳେ ମୁଁ ଆସି ନିଜର ପରିଚୟ ଦେବି ତେବେ ଜାଣିବେ। ଏହି ଦେବତାମାନେ କ'ଣ ସେଠାରେ ଜାଣିପାରିବେ ଯେ ଆମେ ଏହି ରାଜ୍ୟ କିପରି ପାଇଛୁ? ସେମାନଙ୍କ ପାଖରେ କୌଣସି ଜ୍ଞାନ ରହିବ ନାହିଁ। ପଦ ପାଇଗଲେ ପୁଣି ଜ୍ଞାନର ଆବଶ୍ୟକତା ନାହିଁ। ଜ୍ଞାନ ଦରକାର ସଦ୍ଗତି ପାଇଁ। ଏମାନେ ତ ସଦ୍ଗତି ପ୍ରାପ୍ତ କରିସାରିଛନ୍ତି। ଏହା ବହୁତ ଗୁହ୍ୟ କଥା। ଏହି କଥାକୁ ବୁଦ୍ଧିମାନ ମାନେ ହିଁ ବୁଝିପାରିବେ। ବାକି ଯେଉଁ ବୁଢ଼ୀ ବୁଢ଼ୀ ମାତାମାନେ ଅଛନ୍ତି, ତାଙ୍କ ପାଖରେ ଏତେ ବୁଦ୍ଧି ତ ନାହିଁ। ତାହା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ ପ୍ରତ୍ୟେକଙ୍କର ନିଜସ୍ୱ ପାର୍ଟ ରହିଛି। ଏପରି କେବେ କୁହାଯାଇପାରିବ ନାହିଁ ଯେ ହେ ଈଶ୍ୱର, ବୁଦ୍ଧି ଦିଅ। ଯଦି ସମସ୍ତଙ୍କୁ ମୁଁ ଏକାପରି ବୁଦ୍ଧି ଦେବି, ତେବେ ସମସ୍ତେ ନାରାୟଣ ହୋଇଯିବେ। ତେବେ ସମସ୍ତେ କ'ଣ ଜଣକ ଉପରେ ଜଣେ ସିଂହାସନରେ ବସିବେ କି? ହଁ, ଲକ୍ଷ୍ମୀ ନାରାୟଣ ହେବାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ସମସ୍ତେ ପୁରୁଷାର୍ଥ କରୁଛନ୍ତି ନରରୁ ନାରାୟଣ ହେବା ପାଇଁ। ତେବେ ପୁରୁଷାର୍ଥ ଅନୁସାରେ ହେବେ ନା। ଯଦି ସମସ୍ତେ ନାରାୟଣ ହେବା ପାଇଁ ହାତ ଉଠାଇବେ, ତେବେ ବାବାଙ୍କୁ ହସ ଲାଗିବ ନା। ସମସ୍ତେ ଏକାଭଳି କିପରି ହେବେ? କ୍ରମାନୁସାରେ ତ ହେବେ ନା। ନାରାୟଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଯେପରି ଏଡୱାର୍ଡ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥାନ୍ତି ନା। ଯଦିଓ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, କିନ୍ତୁ ନିଜେ ତ ଜାଣିପାରିବେ ନା, ମୋର ଚଳଣି ଏପରି, ମୁଁ କି ପଦ ପାଇବି? ପୁରୁଷାର୍ଥ ତ ନିଶ୍ଚିତ ଭାବରେ କରିବାକୁ ହେବ। ବାବା କ୍ରମାନୁସାରେ ଫୁଲ ନେଇ ଆସୁଛନ୍ତି। କ୍ରମାନୁସାରେ ଫୁଲ ଦେଇ ମଧ୍ୟ ପାରିବେ, କିନ୍ତୁ ଏପରି କରୁନାହାନ୍ତି। ନିରାଶ ହୋଇଯିବେ। ବାବା ଜାଣିଛନ୍ତି, ଦେଖୁଛନ୍ତି କିଏ ଅଧିକ ସେବା କରୁଛନ୍ତି, କିଏ ଭଲ ଫୁଲ। ଶେଷରେ କ୍ରମାନୁସାରେ ହିଁ ଆସିବେ। ବହୁତ ପୁରୁଣା ମଧ୍ୟ ବସିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ନୂଆମାନେ ବହୁତ ଭଲ ଭଲ ଫୁଲ ଅଟନ୍ତି। ବାବା କହୁଛନ୍ତି, ଇଏ ନମ୍ବର ୱାନ୍ ଅନେଷ୍ଟ ଫୁଲ। ଏହାଙ୍କ ଭିତରେ କୌଣସି କଳି ତକରାଳ କରିବାର ବା ଈର୍ଷା ଆଦିର ସଂସ୍କାର ନାହିଁ। ଅନେକଙ୍କ ଭିତରେ କିଛି ନା କିଛି ଦୋଷ ଦୁର୍ବଳତା ରହିଛି। ସମ୍ପୂର୍ଣ୍ଣ ତ କାହାକୁ କୁହାଯାଇପାରିବ ନାହିଁ। 16 କଳା ସମ୍ପୂର୍ଣ୍ଣ ହେବା ପାଇଁ ବହୁତ ମେହନତ କରିବାକୁ ପଡ଼ିବ। ବର୍ତ୍ତମାନ କେହି ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ଏବେ ତ ବହୁତ ଭଲ ଭଲ ସନ୍ତାନମାନଙ୍କ ଭିତରେ ମଧ୍ୟ ଈର୍ଷା ରହିଛି। ଦୁର୍ବଳତା ସମସ୍ତଙ୍କ ପାଖରେ ରହିଛି ନା। ବାବା ଜାଣିଛନ୍ତି ସମସ୍ତେ କେଉଁ ପ୍ରକାରର ପୁରୁଷାର୍ଥ କରୁଛନ୍ତି। ଦୁନିଆବାଲା କ'ଣ ଜାଣିବେ? ସେମାନେ ତ କିଛି ହେଲେ ବୁଝୁନାହାନ୍ତି, ବହୁତ କମ୍ ବୁଝୁଛନ୍ତି। ଗରିବମାନେ ତୁରନ୍ତ ବୁଝି ଯାଉଛନ୍ତି। ଏହି ରାଜଯୋଗର ପାଠ ପଢ଼ାଇବା ପାଇଁ ବେହଦର ବାବା ଆସିଛନ୍ତି। ଏବେ ବାବାଙ୍କୁ ମନେ ପକାଇଲେ ଆମର ପାପ କଟିଯିବ। ଆମେ ବାବାଙ୍କ ପାଖକୁ ଆସିଛୁ। ବାବାଙ୍କଠାରୁ ନୂଆ ଦୁନିଆର ବର୍ଷା ନିଶ୍ଚିତ ମିଳିବ। ତେବେ କ୍ରମାନୁସାରେ ତ ନିଶ୍ଚିତ ରହିବେ, 100ରୁ ଆରମ୍ଭ କରି 1 ନମ୍ବର ପର୍ଯ୍ୟନ୍ତ। କିନ୍ତୁ ବାବାଙ୍କୁ ଜାଣିଗଲେ, ଟିକିଏ ବି ଜ୍ଞାନ ଶୁଣିଲେ ତେବେ ସ୍ୱର୍ଗରେ ନିଶ୍ଚିତ ଆସିବେ। 21 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗରେ ଆସିବା କୌଣସି କମ୍ କଥା କି? ଏପରି ନୁହେଁ ଯେ କାହାର ମୃତ୍ୟୁ ହେଲେ କହିବେ 21 ଜନ୍ମ ପାଇଁ ସ୍ୱର୍ଗକୁ ଗଲା। ସ୍ୱର୍ଗ ଅଛି କେଉଁଠି? କେତେ ଭ୍ରାନ୍ତ ଧାରଣାରେ ଅଛନ୍ତି। ବଡ଼ ବଡ଼ ଲୋକମାନେ ମଧ୍ୟ କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା। ସ୍ୱର୍ଗ କାହାକୁ କହୁଛନ୍ତି? ଅର୍ଥ କିଛି ହେଲେ ବୁଝୁନାହାନ୍ତି। ଏକଥା କେବଳ ତୁମେ ହିଁ ଜାଣିଛ। ତୁମେ ମଧ୍ୟ ମନୁଷ୍ୟ, କିନ୍ତୁ ତୁମେ ହେଉଛ ବ୍ରାହ୍ମଣ। ତୁମେ ନିଜକୁ ବ୍ରାହ୍ମଣ ବୋଲି କହୁଛ। ତୁମ ବ୍ରାହ୍ମଣ ମାନଙ୍କର କେବଳ ଜଣେ ବାପଦାଦା ଅଛନ୍ତି। ତୁମେ ସନ୍ନ୍ୟାସୀ ମାନଙ୍କୁ ମଧ୍ୟ ପଚାରି ପାରିବ ଯେ ଏହି ଯେଉଁ ମହାବାକ୍ୟ ବା ଭଗବାନ ବାଚ ରହିଛି କି ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ, କ'ଣ ଏକଥା କୃଷ୍ଣ କହୁଛନ୍ତି? ମୋତେ ମନେ ପକାଅ। ତୁମେ କ'ଣ କୃଷ୍ଣକୁ ମନେ ପକାଉଛ କି? ସେମାନେ କେବେ ବି ହଁ କହିପାରିବେ ନାହିଁ। ତେବେ ସେହିଠାରେ ହିଁ ତୁମର ଜ୍ଞାନ ପ୍ରସିଦ୍ଧ ହୋଇଯିବା କଥା। କିନ୍ତୁ ଯେହେତୁ ବିଚାରୀ ମାତା କନ୍ୟାମାନେ ଜ୍ଞାନ ଶୁଣାଇବା ପାଇଁ ଯାଉଛନ୍ତି, ସେମାନେ କ'ଣ ଜାଣିବେ? ତେଣୁ ସେମାନେ ନିଜର ଶିଷ୍ୟମାନଙ୍କ ଆଗରେ ତାଙ୍କ ଉପରେ କ୍ରୋଧିତ ହୋଇ ଯାଉଛନ୍ତି। ଋଷିମାନଙ୍କ ଭିତରେ ଦୁର୍ବାସା ଋଷିଙ୍କର ନାମ ମଧ୍ୟ ଅଛି ନା? ତାଙ୍କ ପାଖରେ ବହୁତ ଅହଙ୍କାର ଥିଲା, ବହୁତ ଶିଷ୍ୟ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ଭକ୍ତିର ରାଜ୍ୟ, ତେଣୁ ତାଙ୍କୁ ପଚାରିବା ପାଇଁ କାହା ପାଖରେ ଶକ୍ତି ହିଁ ନାହିଁ। ନଚେତ ତାଙ୍କୁ କହିପାରିବ ଯେ ତୁମେମାନେ ତ ଶିବ ବାବାଙ୍କର ପୂଜା କରୁଛ, ବାସ୍ତବରେ ଭଗବାନ କାହାକୁ କୁହାଯିବ? କ'ଣ ମାଟି ଗୋଡ଼ିରେ ଭଗବାନ ଅଛନ୍ତି? ଆଗକୁ ଗଲେ ଏହି ସବୁ କଥାକୁ ବୁଝିବେ। ଏବେ ସେମାନଙ୍କର କେତେ ନିଶା ରହିଛି। ସମସ୍ତେ ତ ପୂଜାରୀ ଅଟନ୍ତି। ପୂଜ୍ୟ ବୋଲି କାହାକୁ କୁହାଯାଇପାରିବ ନାହିଁ। ବାବା କହୁଛନ୍ତି, ମୋତେ କ୍ୱଚିତ୍ କେହି କେହି ଜାଣିଛନ୍ତି ଯେ ମୁଁ ଯିଏ, ଯେପରି ତୁମମାନଙ୍କ ଭିତରୁ ମଧ୍ୟ କ୍ୱଚିତ୍ କେହି କେହି ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ବହୁତ ଆନ୍ତରିକ ଖୁସିରେ ରହୁଛନ୍ତି। ଏ କଥା ତ ତୁମେମାନେ ଜାଣିଛ ନା? ବାବା ହିଁ ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। ତୁମମାନଙ୍କୁ କୁବେର ସମ୍ପତ୍ତି ମିଳୁଛି। ଆଲ୍ଲା ଅବଲଦିନର ଖେଳ ମଧ୍ୟ ଦେଖାଇଛନ୍ତି ନା? ଶବ୍ଦ କଲେ ଧନରତ୍ନ ବାହାରି ଆସୁଥିଲା। ଏହିଭଳି ଅନେକ କାହାଣୀମାନ ରହିଛି। ଖୁଦା ଦୋସ୍ତ ନାମକ ରାଜା କ'ଣ କରୁଥିଲେ ତା ଉପରେ ମଧ୍ୟ କାହାଣୀ ଅଛି। ସେଥିରେ ଦେଖାଇଛନ୍ତି ଗୋଟିଏ ପୋଲ ଥିଲା, ଯାହା ଉପରେ ଅତିକ୍ରମ କରୁଥିବା ବ୍ୟକ୍ତିକୁ ଖୁଦା ଦୋସ୍ତ ଗୋଟିଏ ଦିନ ପାଇଁ ରାଜ ସିଂହାସନର ଅଧିକାରୀ କରି ବିଦା। ଏସବୁ ହେଲା କାହାଣୀ। ଏବେ ବାବା ବୁଝାଉଛନ୍ତି, ଖୁଦା ତୁମମାନଙ୍କର ସାଥୀ। ଏହାଙ୍କ ଶରୀରରେ ପ୍ରବେଶ କରି ତୁମ ସହିତ ଖାଉଛନ୍ତି, ପିଉଛନ୍ତି, ଖେଳୁଛନ୍ତି। ଶିବ ବାବା ଏବଂ ବ୍ରହ୍ମା ବାବାଙ୍କର ରଥ ଗୋଟିଏ, ତେବେ ନିଶ୍ଚିତ ଭାବରେ ଖେଳି ମଧ୍ୟ ପାରିବେ ନା? ବ୍ରହ୍ମା ବାବା ବାବାଙ୍କୁ ମନେ ପକାଇ ପକାଇ ଖେଳୁଛନ୍ତି, କାରଣ ଉଭୟ ଗୋଟିଏ ଶରୀରରେ ଅଛନ୍ତି ନା, ବାବା ଏବଂ ଦାଦା। କିନ୍ତୁ ଏହି କଥାକୁ କେହି ହେଲେ ବି ବୁଝିପାରୁନାହାନ୍ତି। କହୁଛନ୍ତି ରଥ ଚଢ଼ି ଆସିଲେ, ତେଣୁ ସେମାନେ ପୁଣି ଘୋଡ଼ା ଗାଡ଼ିର ରଥ ତିଆରି କରି ଦେଇଛନ୍ତି। ଏପରି ବି କୁହାଯାଇ ପାରିବ ନାହିଁ ଯେ କୃଷ୍ଣଙ୍କ ଭିତରେ ଶିବ ବାବା ପ୍ରବେଶ କରି ଜ୍ଞାନ ଦେଉଛନ୍ତି। ସେମାନେ କୃଷ୍ଣ ଭଗବାନ ବାଚ ବୋଲି କହିଦେଉଛନ୍ତି। ବ୍ରହ୍ମା ଭଗବାନ ବାଚ ବୋଲି ତ କହିପାରିବେ ନାହିଁ ନା? ଇଏ ହେଉଛନ୍ତି ରଥ। ଶିବ ଭଗବାନ ବାଚ। ବାବା ବସି ତୁମମାନଙ୍କୁ ନିଜର ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟର ଅବଧି ବତାଉଛନ୍ତି, ଯାହା କେହି ବି ଜାଣିନାହାନ୍ତି। ଯେଉଁମାନେ ବୁଦ୍ଧିମାନ ଅଟନ୍ତି ସେମାନେ ବୁଦ୍ଧି ଦ୍ୱାରା କାମ ହାସଲ କରିବେ। ସନ୍ନ୍ୟାସୀମାନଙ୍କର ତ ସନ୍ନ୍ୟାସ କରିବାର ଅଛି। ତୁମେ ମଧ୍ୟ ଶରୀର ସହିତ ସବୁ କିଛି ସନ୍ନ୍ୟାସ କରୁଛ। ଏହା ଆମର ପୁରୁଣା ଶରୀର, ଆମକୁ ତ ନୂଆ ଦୁନିଆକୁ ଯିବାକୁ ହେବ। ଆମେ ଆତ୍ମାମାନେ ଏଠାକାର ବାସିନ୍ଦା ନୁହଁ। ଏଠାକୁ ଆମେ କେବଳ ଅଭିନୟ କରିବା ପାଇଁ ଆସିଛୁ। ଆମେ ସବୁ ପରମ ଧାମର ନିବାସୀ ଅଟୁ। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ ଯେ ସେଠାକାର ନିରାକାର ବୃକ୍ଷ କିପରି। ସବୁ ଆତ୍ମାମାନେ ସେଠାରେ ରହିଥାନ୍ତି। ଏହା ଅନାଦି ଡ୍ରାମା ରଚନା କରାଯାଇଛି। କେତେ କୋଟି କୋଟି ଜୀବାତ୍ମା ଅଛନ୍ତି। ଏତେ ସବୁ କେଉଁଠାରେ ରହୁଛନ୍ତି? ନିରାକାରୀ ଦୁନିଆରେ। ବାକି ଏହି ତାରକାମାନେ ଆତ୍ମା ନୁହନ୍ତି। ମନୁଷ୍ୟମାନେ ତ ଏହି ତାରକାମାନଙ୍କୁ ମଧ୍ୟ ଦେବତା ବୋଲି କହି ଦେଉଛନ୍ତି, କିନ୍ତୁ ସିଏ କୌଣସି ଦେବତା ନୁହନ୍ତି। ଜ୍ଞାନର ସୂର୍ଯ୍ୟ ତ ଶିବବାବାଙ୍କୁ ହିଁ କୁହାଯିବ। ତାଙ୍କୁ କ'ଣ ଦେବତା ବୋଲି କୁହାଯିବ କି? ଶାସ୍ତ୍ରରେ ତ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଏସବୁ ଭକ୍ତି ମାର୍ଗର ସାମଗ୍ରୀ, ଯାହାଦ୍ୱାରା ତୁମେ ତଳକୁ ତଳକୁ ଖସି ଆସିଛ। 84 ଜନ୍ମ ନେଲେ ନିଶ୍ଚିତ ତଳକୁ ହିଁ ଖସିବ ନା। ବର୍ତ୍ତମାନ ଏହା ହେଉଛି କଳିଯୁଗ ଦୁନିଆ। ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଦୁନିଆ କୁହାଯାଉଛି। ସେଠାରେ କିଏ ରହିଥାନ୍ତି? ଦେବତାମାନେ। ସେମାନେ ଏବେ କୁଆଡ଼େ ଗଲେ, ଏକଥା କେହି ଜାଣିନାହାନ୍ତି। ଜାଣିଛନ୍ତି ଯେ ପୁନର୍ଜନ୍ମ ନେଉଛନ୍ତି। ବାବା ବୁଝାଉଛନ୍ତି, ପୁନର୍ଜନ୍ମ ନେଇ ନେଇ ଦେବତାରୁ ପରିବର୍ତ୍ତନ ହୋଇ ହିନ୍ଦୁ ହୋଇ ଯାଇଛନ୍ତି। ପତିତ ହୋଇ ଯାଇଛନ୍ତି ନା। ଆଉ କାହାର ବି ଧର୍ମ ପରିବର୍ତ୍ତନ ହେଉନାହିଁ। ଏହାଙ୍କର ଧର୍ମ କାହିଁକି ପରିବର୍ତ୍ତନ ହେଉଛି, କାହାକୁ ଜଣା ନାହିଁ। ବାବା କହୁଛନ୍ତି, ସମସ୍ତେ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଦେବୀ ଦେବତା ଥିବା ସମୟରେ ପବିତ୍ର ଯୋଡ଼ି ଥିଲେ। ପୁଣି ରାବଣ ରାଜ୍ୟରେ ତୁମେ ଅପବିତ୍ର ହୋଇଯାଇଛ। ତେଣୁ ତୁମକୁ ଦେବୀ ଦେବତା କୁହାଯାଇପାରିବ ନାହିଁ। ସେଥିପାଇଁ ତୁମର ନାମ ହିନ୍ଦୁ ରହିଛି। ଦେବୀ ଦେବତା ଧର୍ମ କୃଷ୍ଣ ସ୍ଥାପନ କରିନଥିଲେ। ନିଶ୍ଚିତ ଭାବରେ ଶିବ ବାବା ଆସି ସ୍ଥାପନ କରିଥିଲେ। ଶିବ ଜୟନ୍ତୀ, ଶିବରାତ୍ରି ମଧ୍ୟ ପାଳନ କରାଯାଉଛି। କିନ୍ତୁ ସିଏ ଆସି କ'ଣ କରିଥିଲେ, ଏକଥା କାହାକୁ ଜଣା ନାହିଁ। ଗୋଟିଏ ଶିବ ପୁରାଣ ମଧ୍ୟ ଅଛି। ବାସ୍ତବରେ ଶିବଙ୍କର ଏକମାତ୍ର ଗୀତା ହିଁ ରହିଛି, ଯାହାକି ଶିବ ବାବା ଶୁଣାଇଥିଲେ। ଅନ୍ୟ କୌଣସି ଶାସ୍ତ୍ର ନାହିଁ। ତୁମେମାନେ କୌଣସି ପ୍ରକାରର ହିଂସା କରୁନାହଁ। ତୁମରି କୌଣସି ଶାସ୍ତ୍ର ରଚନା ହେଉନାହିଁ। ତୁମେମାନେ ନୂଆ ଦୁନିଆକୁ ଚାଲିଯିବ। ସତ୍ୟଯୁଗରେ କୌଣସି ପ୍ରକାରର ଶାସ୍ତ୍ର, ଗୀତା ଆଦି ରହିବ ନାହିଁ। ସେଠାରେ କିଏ ପଢ଼ିବେ? ସେମାନେ କହୁଛନ୍ତି, ଏହି ବେଦ ଶାସ୍ତ୍ର ଆଦି ପରମ୍ପରାରୁ ଚାଲି ଆସୁଛି। କାରଣ ସେମାନେ କିଛି ବି ଜାଣିନାହାନ୍ତି। ସ୍ୱର୍ଗରେ କୌଣସି ଶାସ୍ତ୍ର ଆଦି ରହିବ ନାହିଁ। ବାବା ଦେବତା କରିଦେଲେ, ସମସ୍ତଙ୍କର ସଦ୍ଗତି ହୋଇଗଲା। ପୁଣି ଶାସ୍ତ୍ର ପଢ଼ିବା କ'ଣ ଦରକାର? ତେଣୁ ସେଠାରେ ଶାସ୍ତ୍ର ରହିବ ନାହିଁ। ଏବେ ବାବା ତୁମମାନଙ୍କୁ ଜ୍ଞାନର ଚାବି ଦେଉଛନ୍ତି, ଯାହାଦ୍ୱାରା ତୁମର ବୁଦ୍ଧିର ତାଲା ଖୋଲୁଛି। ପୂର୍ବରୁ ତାଲା ଏକଦମ ବନ୍ଦ ଥିଲା। ତୁମେମାନେ କିଛି ବି ବୁଝୁନଥିଲ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, କାହା ପ୍ରତି ବି ଈର୍ଷା କରିବାର ନାହିଁ। ନିଜର ଦୋଷ ଦୁର୍ବଳତାକୁ ବାହାର କରି ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ପାଠ ପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। କାହା ପ୍ରତି ବି ଈର୍ଷା କରିବାର ନାହିଁ। ନିଜର ଦୋଷ ଦୁର୍ବଳତାକୁ ବାହାର କରି ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ପାଠ ପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଶରୀର ସହିତ ସବୁକିଛି ସନ୍ନ୍ୟାସ କରିବାକୁ ହେବ। କୌଣସି ପ୍ରକାର ହିଂସା କରିବାର ନାହିଁ। ମନ ଭିତରେ ଅହଙ୍କାର ରଖିବାର ନାହିଁ। ଶରୀର ସହିତ ସବୁକିଛି ସନ୍ନ୍ୟାସ କରିବାକୁ ହେବ। କୌଣସି ପ୍ରକାର ହିଂସା କରିବାର ନାହିଁ। ମନ ଭିତରେ ଅହଙ୍କାର ରଖିବାର ନାହିଁ। ବରଦାନ: ଅବିନାଶୀ ଏବଂ ବେହଦର ଅଧିକାରର ଖୁସି ବା ନିଶା ଦ୍ୱାରା ସଦା ନିଶ୍ଚିନ୍ତ ଭବ। ଅବିନାଶୀ ଏବଂ ବେହଦର ଅଧିକାରର ଖୁସି ବା ନିଶା ଦ୍ୱାରା ସଦା ନିଶ୍ଚିନ୍ତ ଭବ। ଦୁନିଆରେ ବହୁତ ମେହନତ କରି ଅଧିକାର ପ୍ରାପ୍ତ କରିଥାନ୍ତି, କିନ୍ତୁ ତୁମମାନଙ୍କୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥ ଅଧିକାର ପ୍ରାପ୍ତ କରିଥାନ୍ତି, କିନ୍ତୁ ତୁମମାନଙ୍କୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥ ଅଧିକାର ନେବା। ବାହାରେ ମୁଁ ଶ୍ରେଷ୍ଠ ଅଧିକାରୀ ଆତ୍ମା। ଯଦି ଏହିଭଳି ବେହଦର ଅଧିକାରର ଖୁସି ଏବଂ ନିଶାରେ ରହିବ, ତେବେ ସର୍ବଦା ନିଶ୍ଚିନ୍ତ ରହିବ। ଏହି ଅବିନାଶୀ ଅଧିକାର ସୁନିଶ୍ଚିତ ଅଟେ। ତେବେ ଯେଉଁଠାରେ ନିଶ୍ଚିତତା ଥାଏ, ସେଠାରେ ନିଶ୍ଚିନ୍ତତା ମଧ୍ୟ ଥାଏ। ତେଣୁ ନିଜର ସବୁ ଦାୟିତ୍ୱଗୁଡ଼ିକୁ ବାବାଙ୍କୁ ସମର୍ପି ଦିଅ, ତେବେ ସବୁ ଚିନ୍ତାରୁ ମୁକ୍ତ ହୋଇଯିବ। ସ୍ଲୋଗନ: ଯେଉଁମାନେ ଉଦାରଚିତ, ବିଶାଳ ହୃଦୟବାନ ଅଟନ୍ତି, ସେହିମାନେ ହିଁ ଏକତାର ମୂଳଦୁଆ ଅଟନ୍ତି। ଯେଉଁମାନେ ଉଦାରଚିତ, ବିଶାଳ ହୃଦୟବାନ ଅଟନ୍ତି, ସେହିମାନେ ହିଁ ଏକତାର ମୂଳଦୁଆ ଅଟନ୍ତି। ଓମ୍ ଶାନ୍ତି।